ଏହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଇରମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ଡାକ୍ତରଖାନାକୁ ଚିକିତ୍ସା ପାଇଁ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଆସିଥାନ୍ତି। ହେଲେ ଏହି ଡାକ୍ତରଖାନାରେ ଏବେ ଫାର୍ମାସିଷ୍ଟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନେଇ ରୋଗୀ ସେବା ଚାଲିଛି। ରୋଗୀମାନଙ୍କ ଜୀବନ ଏବେ ଫାର୍ମାସିଷ୍ଟଙ୍କ ହାତରେ ବନ୍ଧା। ଡାକ୍ତର ନଥିବାରୁ ରୋଗୀ ଦେଖୁଛନ୍ତି ଫାର୍ମାସିଷ୍ଟ, ସେଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଚିକିତ୍ସା ପାଇଁ ଅଧିକ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ୁଛି ରୋଗୀମାନଙ୍କୁ। ଆଜି ସୁବିଧା ଅସୁବିଧା ଯାହା କିଛି ହେଲା ବେଳକୁ ସବୁ ଯାଇ ପହଞ୍ଚନ୍ତି ବାସୁଦେବପୁର। ଏଠି ଇରମୁରୁ ବାସୁଦେବପୁର କେତେ କିଲୋମିଟର ହେଲାଣି? 7-8 କିଲୋମିଟର ହେଲାଣି। ଡେଲିଭରି କେସ୍ ହେଲା ବେଳକୁ, ଆଉ ଦେହ ହାତ ଖରାପ ହେଲା ବେଳକୁ, ଭଲ ମନ୍ଦ ହେଲା ବେଳକୁ କ'ଣ କହୁଛନ୍ତି ନା ବାସୁଦେବପୁର ଯାଇଛନ୍ତି। ଫେର୍ ବି ପେସେଣ୍ଟ ଗଲାବେଳକୁ ବି ଜୀବନ ବି ତାଙ୍କର ଚାଲି ହେଉଛି, ଅଧା ବାଟରେ ବି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଡକ୍ଟର ନାହାନ୍ତି ମାନେ ଆଉ ଡାକ୍ତରଖାନା ରହିକି ଲାଭଟା କ'ଣ? ଏଠାରେ ବାସୁଦେବପୁର ଯିବାକୁ ପଡ଼ୁଛି, ଛୋଟ ବଡ଼ ଘଟଣା ହେଲେ ବି ଆମେ ବାସୁଦେବପୁର ଯିବାକୁ ଆମକୁ ପଡ଼ୁଛି। ପିଲାଟା ଜ୍ୱର ହେଲା ଡାକ୍ତର ପାଖକୁ ଆସିଥିଲି, ଆଉ ଡାକ୍ତର ତ ନାହାନ୍ତି ଇରମରେ, ରକ୍ତତୀର୍ଥ ଇରମ ହେଇକି ଟିକେ ମେଡ଼ିକାଲରେ ଗୋଟେ ଡାକ୍ତର ନାହିଁ, ଖାଲି ଚିକଣିଆ ଘରେ ହେଲେ କ'ଣ ହେବ? ଆମର ଗୋଟେ କେସ୍ ହେଲେ ଆମେ ବାସୁଦେବପୁର ଗାଡ଼ି ରିଜର୍ଭ କରି ଯାଇତେ ହେଉଛି, ସେ ଦରକାର ପଡ଼ିଲେ ଲୋକ ମରିଯାଇପାରେ। ତାହେଲେ ଡାକ୍ତର ପାଇଁ ଆମେ ଆନ୍ଦୋଳନ କରିବୁ, ଡାକ୍ତର ଏଠି ନିହାତି ଯୋଗାଯୋଗ କରିବୁ, ସରକାରୀ ନଦେବେ ଏଠି ଆନ୍ଦୋଳନ ଆମେ କରିବୁ। 8ଟି ପଞ୍ଚାୟତର 20,000ରୁ ଅଧିକ ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର। ଦୀର୍ଘ ଦିନ ଧରି ଏଠାରେ ଖାଲି ପଡ଼ିଛି ଡାକ୍ତର ପଦବୀ। ଯଦି କେତେବେଳେ ରୋଗୀ ଅପରାହ୍ନରେ ଆସନ୍ତି ତାହେଲେ ଡାକ୍ତରଖାନାରେ ଚାବି ପଡ଼ିଥିବା ଦେଖନ୍ତି। ଏହାସହ ଡାକ୍ତର ନଥିବାରୁ ଆବଶ୍ୟକୀୟ ଉପକରଣ ବ୍ୟବହାର ହୋଇନପାରି ନଷ୍ଟ ହୋଇଗଲାଣି। ଉତ୍ତମ ମାନର ଚିକିତ୍ସା ପାଇଁ ମେଡିକାଲକୁ ଆସୁଥିବା ଲକ୍ଷାଧିକ ଟଙ୍କାର ମେସିନ୍ ଓ ସର୍ଜରୀ ପାଇଁ ବିଭିନ୍ନ ସରଞ୍ଜାମ ସବୁ ନଷ୍ଟ ହେବାକୁ ବସିଲାଣି। ହସ୍ପିଟାଲରେ ବିଭିନ୍ନ ପ୍ରକାର ଲୋକମାନେ ଆସି ଉପକୃତ ହେଉଥିବା ସମୟରେ ବର୍ତ୍ତମାନ ପରିସ୍ଥିତିରେ ନା ଡାକ୍ତର ଅଛି, ନା ଏଠି ଗୋଟେ ଚିକିତ୍ସାର ଗୋଟେ ସୁବନ୍ଦୋବସ୍ତ କରାଯାଉଛି। ଆପଣ ଦେଖନ୍ତୁ, ଏ ଭିତରେ ଯାଇ ଦେଖିବେ ଆପଣ, ଯେତେବେଳେ ରୋଗୀ ଆସୁଛନ୍ତି ଗୋଟେ ବସିବା ପାଇଁ ଠିକ୍ ସେ ଜାଗା ନାହିଁ, ଠିକ୍ ଗୋଟେ ତାଙ୍କ ପାଇଁ ଗୋଟେ କିଛି ବସିବାର ବନ୍ଦୋବସ୍ତ କରାଯାଇନାହିଁ, ଏବଂ ଭିତରେ ଦେଖିବେ ବିଭିନ୍ନ ପ୍ରକାର ସରଞ୍ଜାମ ଯେଉଁଟାକି କଷ୍ଟଲି ସରଞ୍ଜାମ ସରକାର ଏଠିକି ଦେଇଛି ତା'ର ଉପଯୋଗ ହୋଇପାରୁନି, ସେ ପଡ଼ିକି ନଷ୍ଟ ହୋଇଗଲାଣି। ଏଠି ତ ମୁଖ୍ୟତଃ ଡାକ୍ତର 5-6 ବର୍ଷ ହେଲା କହିଲେ ବି ଅତ୍ୟୁକ୍ତି ହେବନି, 5-6 ବର୍ଷ ହେଲା ଡାକ୍ତର ଆସୁନାହାନ୍ତି। ଯେଉଁ ଡାକ୍ତରମାନେ ଆସୁଛନ୍ତି ବି ସେମାନେ ଏଠି ସ୍ଥାୟୀ ରୂପରେ ରହୁନାହାନ୍ତି, 15 ଦିନରୁ ମାସେ ଭିତରେ ରହିକି ସେମାନେ ନିଜ ଜାଗାକୁ ପଳାଇ ଯାଉଛନ୍ତି। ଲୋକମାନଙ୍କର ମାନେ ଅଭିଯୋଗ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଏବେ ଆମର ଜଣେ ଡକ୍ଟରଙ୍କୁ ଫୁଲ୍ ଟାଇମ୍ ସେଠି ପୋଷ୍ଟିଂ ଦେଇଛନ୍ତି। ନାଇଁ, ନିଶ୍ଚିତ ଭାବରେ ସଫଳ ହେବେ ସମସ୍ତ ପ୍ରୋଗ୍ରାମ, ସେ ପରମାନେଣ୍ଟ ପୋଷ୍ଟିଂ ହୋଇଛନ୍ତି, ପରମାନେଣ୍ଟ ଡକ୍ଟର, ତେଣୁ ସମସ୍ତ ପ୍ରକାର ସୁବିଧା ଯେମିତି ସେବା ସୁବିଧା ପାଇବା କଥା ପାଇବେ। ତେବେ କେବେ ପ୍ରଶାସନର ଦୃଷ୍ଟି ପଡ଼ିବ, ଇରମବାସୀଙ୍କ ଦାବି ପୂରଣ ହେବ, ଆଉ ଲୋକ ଉତ୍ତମ ଚିକିତ୍ସା ପାଇବେ ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ ଦାସ, ଅର୍ଗସ ନ୍ୟୁଜ୍।